ଭାରତରେ କରୋନା ପଜିଟିଭଙ୍କ ସଂଖ୍ୟା 63ରେ ପହଞ୍ଚିଛି। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ପ୍ରଥମେ ପଜିଟିଭ କେସ୍ ସାମ୍ନାକୁ ଆସିଛି। ସେପଟେ ବିହାର ପାଟନାରେ 4 ସନ୍ଦିଗ୍ଧ ରକ୍ତ ନମୁନା ଟେଷ୍ଟ ପାଇଁ ପଠାଯାଇଥିବା ବେଳେ କରୋନାର ଭୟ ଏବେ ଭାରତକୁ ସମ୍ପୂର୍ଣ୍ଣ ଭାବରେ ଘାରି ସାରିଲାଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ବା କୋଭିଡ-19କୁ ବିଶ୍ୱ ମହାମାରୀ ଭାବେ ଘୋଷଣା କରିଅଛି। ଅନ୍ୟପଟେ କରୋନାର ଭୟାବହତାକୁ ଦେଖି ଭାରତ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଥିବା ବେଳେ ଏପ୍ରିଲ 15 ଯାଏଁ ଭାରତର ଏଣ୍ଟ୍ରି ଉପରେ ରୋକ ଲଗାଇଛନ୍ତି। ଭାରତରେ ଏବେ ସୁଦ୍ଧା 10 ରାଜ୍ୟ ଏବଂ 2 କେନ୍ଦ୍ରଶାସିତ ଅଞ୍ଚଳରେ କରୋନା ପଜିଟିଭ ଦେଖିବାକୁ ମିଳିଥିବା ବେଳେ କେରଳ ଲିଷ୍ଟର ଶୀର୍ଷରେ ରହିଅଛି। ଦେଖନ୍ତୁ ପୁରା ଲିଷ୍ଟ।